ଜୟ ଜଗନ୍ନାଥ। ଆଜି କଥା ହେବା କିଛି ଫଟା ରସିକଙ୍କ ବିଷୟରେ। ଦେଖିଥିବେ, ଫଟା ରସିକମାନେ ଗାଁରେ କିଛି ଅଛନ୍ତି ହିରୋ, ବାଇକ୍ ଧରିକି ସବୁବେଳେ ବୁଲୁଥିବେ, ଭାରି ବ୍ୟସ୍ତ। କାମ କିଛି ନଥାଉ, କିନ୍ତୁ ସବୁବେଳେ ସମସ୍ତଙ୍କୁ ଦେଖିବାକୁ ଥିବେ ଯେ ଆମେ ବହୁତ ବ୍ୟସ୍ତ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ନିଜର କୌଣସି ଘର ପାଖରେ କାହାର ବାହାଘର ସାହାଘର ହେଉଥିବ, ଟେଣ୍ଟ ଫେଣ୍ଟ ମରା କାର୍ଯ୍ୟକ୍ରମର ଟୋଟାଲ୍ ସେମାନେ ହେଲ୍ପ କରନ୍ତିନି। ମିଛରେ କହିବେ, ଆମର ବହୁତ କାମ ଅଛି କହିକି ପଳେଇବେ। ଯଦି ତା ପ୍ରେମିକା ଘର ଗାଁର ଠାକୁର ପୂଜା ହେଉଥିବ କି କେଉଁଠି ମଣ୍ଡପ ସଜା ହେଉଥିବ, ଦେଖିବ କ'ଣ ସେ ମାନେ ଦୁଇ ତିନିଟା ବାଉଁଶ ଉପରକୁ ଚଢ଼ିକି ପଳେଇଯିବେ ଟେଣ୍ଟ ମାରିବା ପାଇଁ। କାହିଁକି ନା ଏଇଟା ତା ପ୍ରେମିକା ଘର। ଗୋଟେ କଥାରେ ଅଛି, କ'ଣ ଜାଣିଛନ୍ତି ନା? ଏଇଟା ସବୁଠୁ ଭଲ କଥା ଯେ ଯେଉଁ ପ୍ରେମିକମାନେ ଦେଖିବେ ଗାଡ଼ି ଧରିକି ବୁଲୁଥିବେ, ଚଟ ଚିକଣ କଥାବାର୍ତ୍ତା, ଦେଖିବେ ତାଙ୍କ ଭିତରେ ପୁରା ଫମ୍ପା ଥିବ ଆଜ୍ଞା। ତୁମର କୌଣସି କଥା ମାନୁଥିବେନି। ଯଦି କାହାଠୁ ଗୋଟେ ବାଇକ୍ ମାଗିକି ଆଣିଥିବେ, ସେ କହିଦେଇଥିବେ, ଆମର ଏଇଭଳିଆ ଗାଡ଼ି ତିନିଟା ଅଛି, ଏଇଟା ସବୁଠୁ ଭଙ୍ଗା ଗାଡ଼ିଟା। ମାଗିବା ଲୋକ ତ କେବେ ଯାହାକୁ ଦିଅନ୍ତି, କେହି ନୂଆ ଗାଡ଼ି ଦିଅନ୍ତିନି, ଭଙ୍ଗା ଗାଡ଼ି ଦିଅନ୍ତି। ଛାଡ଼, ସେମିତି ବି ପିଲା ବହୁତ ଅଛନ୍ତି, ହୃଦୟରୁ ଭଲ ପାଆନ୍ତି। ମାଗି ଯାଚି ଗାଡ଼ି ନିଅନ୍ତି ବରଂ ହୃଦୟରୁ ବହୁତ ଭଲ ପାଆନ୍ତି। ତାଙ୍କ ମନ ଭିତରେ କିଛି ନଥାଏ। ଆଉ ସବୁବେଳେ ଦେଖିବ, ଯେଉଁ ପୁଅ ତୁମ ପାଖକୁ ବାର ବାର ଫୋନ୍ କରୁଥିବ, ତୁମକୁ ସନ୍ଦେହ କରୁଥିବ, ତୁମର ଭଲ ମନ୍ଦ କିଛି ବୁଝୁଥିବ, ସେ ଝିଅକୁ କି ସେ ପୁଅକୁ କେବେ ହାତ ଛଡ଼ା କରିବେନି। କାରଣ ସେ ତାଙ୍କ ହୃଦୟରୁ ନା ବହୁତ ଭଲ ଥାନ୍ତି। ତାଙ୍କ ହୃଦୟଟା ପୁରା ସଫା ଥାଏ। ସେ ସେମିତି କିଛି କରିବେନି। ଏଇଟା ମାନେ ପରୀକ୍ଷା କରିକି ଆପଣ ଦେଖନ୍ତୁ। ଆଉ ଯଦି ଆପଣ ଯେଉଁଠି ଡାଉଟ୍ରେ ଥିବେ, ଆପଣ ଡାଉଟ୍ କ୍ଲିଅର୍ ହେବେନି, ସେଠି କେବେ ଆପଣ ବାହା ହେବେନି। ଯେଉଁଠି କ୍ଲିଅର୍ ସେ ଜାଣିବେ ଏଇ ପିଲା ଏଇଭଳିଆ, କିଛି ନଥାଉ, ଖାଲି ଗାଡ଼ି ଖଣ୍ଡେ ଥିଲେ କି ତା'ର ସମ୍ପତ୍ତି ବାଡ଼ି ଥିଲେ ଦରକାର ନାହିଁ, ମନ ଥିବା ଦରକାର। ଯଦି ମନ ଥିବ ନା, ସେ ତୁମକୁ ତଳୁ ନେଇକି ଉପରେ ବସେଇବ। ଆଉ ଯଦି ମନ ନଥିବ ନା, ବୁଝିପାରୁଛ ନା, 6 ମାସରେ ହେଇଥିବନି ବାହାଘର, ଏଫଆଇଆର୍ କପି କରିକି ଥାନାକୁ ଯିବ। ତମେ ତ କାନ୍ଦିବ କାନ୍ଦିବ, ତୁମ ବାପା ମା ବି କାନ୍ଦିବେ। ସେଇ ପିଲାକୁ ଚଏସ୍ କର ଯିଏ ହୃଦୟରୁ ଫାଙ୍କା, ତା ମନ ଭିତରେ କିଛି ନଥିବ, ତୁମକୁ 10 ମିନିଟ୍ 5 ମିନିଟ୍ର ଥରେ ଲେଖା କଲ୍ କରୁଥିବ, ତୁମର ଭଲ ମନ୍ଦ ବୁଝୁଥିବ ଆଉ ତୁମକୁ ସନ୍ଦେହ କରୁଥିବ। ସେଭଳିଆ ପିଲାଙ୍କୁ ଆଜ୍ଞା କେବେ ଭଉଣୀମାନେ ହାତ ଛଡ଼ା କରନ୍ତୁନି। ଏଇଟା ସତ କଥା, ପରୀକ୍ଷା କରିକି ଦେଖନ୍ତୁ। କି ଦିଲଟା ମୋର ଘୁଟୁର ଘୁଟୁର ଘୋ।